ନମସ୍କାର, ମୁଁ ଗୋପୀକିଶନ ପରିଡ଼ା ସ୍ୱାଗତ ଜଣାଉଛି ମୋର ଏଇ କବିତା ଭିଡ଼ିଓକୁ। କବିତାର ଶୀର୍ଷକ ଶେଷ ଫର୍ଦ୍ଦ। କେତେବେଳେ ଶେଷ ହେଲା ଯୌବନର ଏ ଝିଲିମିଲି ରଙ୍ଗମିଶା ସ୍ୱପ୍ନ। 49 ଝାଞ୍ଜି ପବନରେ ସୀମାହୀନ ରାତି ମୁଁ କରିଛି ଅପେକ୍ଷା। ଆମ ତର୍କ ବିତର୍କର ଯୁକ୍ତି ଆଜି ମୂଲ୍ୟହୀନ, ଆମ ଅତୀତର ଅନୁଭୂତି ଆଜି ସଂଜ୍ଞାହୀନ। ଚାହିଁ ରହିଛି ଆକାଶକୁ ନିମଗ୍ନ ଚକ୍ଷୁରେ। ମୋ ଫୁଲା ଫାଙ୍କିଆ ମନଟା ଉଡ଼ିଯାଆନ୍ତା କି ନିରାଶାର ଅନ୍ଧାରୀ ଜଙ୍ଗଲ ଭିତରୁ, ଜରାଜୀର୍ଣ୍ଣ ଏ ଶରୀରର ବେଢ଼ାକୁ ଅତିକ୍ରମ କରି ଦରଭଙ୍ଗା ଏ ପ୍ରତିମା ଶୂନ୍ୟ ଦେଉଳର ଦୁଆର ଖୋଲି ଉଡ଼ିଯାଆନ୍ତା କି? ଜୀବନର ଅନ୍ତିମ ଫର୍ଦ୍ଦଟି ଲେଖିଦିଅନ୍ତି କି କିଛି ମଧୁର ଶବ୍ଦରେ, ପ୍ରେମର ସପ୍ତରଙ୍ଗୀ ରକ୍ତରେ, ପ୍ରଜ୍ୱଳିତ ତୁମ ସ୍ମୃତିର ଅଙ୍ଗାରରେ, ଅକ୍ଷୁଣ୍ଣ ଅବର୍ଣ୍ଣନୀୟ ଏକ ସ୍ୱର୍ଣ୍ଣିମ ଅକ୍ଷରରେ। କିନ୍ତୁ ନା, ସମୟର ମହାସ୍ରୋତ ବହୁଛି ଆଉ ବହୁଥିବ। ଶ୍ମଶାନର କଳଙ୍କ ଭରା ପାଉଁଶରେ ଲେଖା ହେବ ଆମ ଶେଷ ଫର୍ଦ୍ଦର ଶେଷ ଧାଡ଼ି।